ରାଜଧାନୀରେ ତାତି ବଢ଼ିବା ସହ ବଢ଼ିଛି ରାଜନୀତିର ଉଷ୍ମତା। ଏକାମ୍ର କ୍ଷେତ୍ରରେ ହେବ ହାଇ ଭୋଲ୍ଟେଜ୍ ନିର୍ବାଚନୀ ପ୍ରଚାର। ଗୋଟେ ପଟେ ରାଜନେତାମାନେ ହାଇ ଭୋଲ୍ଟେଜ୍ ପ୍ରଚାର ପାଇଁ ବାହାରିଥିବା ବେଳେ କେମିତି ରହିଛି ଜନତାଙ୍କ ମୁଣ୍ଡ, ଦେଖନ୍ତୁ ଏହି ରିପୋର୍ଟ। ବିଧାନସଭା ନିର୍ବାଚନରେ ଭୁବନେଶ୍ୱର ଏକାମ୍ର ଆସନରେ ହେବ ବିଗ୍ ଫାଇଟ୍। ବିଜେଡିର ଭେଟରାନ୍ ଅଶୋକ ପଣ୍ଡା ଟ୍ରାକ୍ ରେକର୍ଡରେ ବ୍ରେକ୍ ଲଗାଇବେ ବିରଞ୍ଚି। ଦ୍ୱିତୀୟ ଥର ପାଇଁ ମୈଦାନରେ ବିଜେପି ଯୋଦ୍ଧା ବାବୁ ସିଂ। ଉଗ୍ର ଦଳୀୟ କନ୍ଦଳକୁ ନେଇ ଟେନସନରେ ବିଜେଡି। ରାଜଧାନୀରେ ତାତି ବଢ଼ିବା ସାଙ୍ଗକୁ ବଢ଼ିଛି ନିର୍ବାଚନୀ ଉଷ୍ମତା। ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଜୋର ଧରିଲାଣି ପ୍ରଚାର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଏବେ ସମସ୍ତେ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି। ତେବେ ଚଳିତ ନିର୍ବାଚନରେ ଏକାମ୍ର ବିଧାନସଭା ଆସନରେ ବଡ଼ ଲଢ଼େଇ ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। 2009 ମସିହାରୁ ଏହି ଆସନଟି ବିଜେଡିର ଗଡ଼ ଭାବେ ପରିଚିତ ହୋଇ ଆସୁଥିବା ବେଳେ ଲଗାତାର ତିନି ଥର ଏଠାରୁ ପ୍ରତିନିଧିତ୍ୱ କରିଆସୁଛନ୍ତି ଭେଟରାନ୍ ଅଶୋକ ପଣ୍ଡା। ତେବେ ଚଳିତ ନିର୍ବାଚନରେ ଅଶୋକ ପଣ୍ଡାଙ୍କ ଟ୍ରାକ୍ ରେକର୍ଡରେ ବ୍ରେକ୍ ଲାଗିବା ନେଇ ଆଶଙ୍କା ଦେଖାଦେଇଛି। ଏକାମ୍ର ବିଜେଡିରେ ଗୋଷ୍ଠୀ କନ୍ଦଳ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଛି, ଯେତେବେଳେ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେବାକୁ ଘୋଷଣା କରିଛନ୍ତି ବିଜେଡି କର୍ପୋରେଟର ବିରଞ୍ଚି ମହାସୁପକାର ଓରଫ ଲିଟୁ। ଅଶୋକ ପଣ୍ଡାଙ୍କ ମନମାନି ଆଉ ଚଳିବ ନାହିଁ, ଏଥର ପରିବର୍ତ୍ତନ ନିଶ୍ଚିତର ନାରା ଦେଇ ସହଯୋଗୀଙ୍କୁ ଧରି ପ୍ରଚାର କରୁଛନ୍ତି ବିରଞ୍ଚି। ଭଲ କଥା ହେଇଛି, ଏ ବିଏମ୍ସିର ସବୁଠୁ ବଡ଼ ୱାର୍ଡ, ଇଏ 8ଟାରୁ ଅଧିକ ପାର୍କ, ଆନନ୍ଦ ବନଟା ହେଲା ଷ୍ଟେଟ୍ ଅଫ୍ ଆର୍ଟ ଯଦି ଆପଣ କହିବେ। ଏବେ ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି ଏଭଳି ଏଭଳି ପାର୍କ ଓଡ଼ିଶାରେ ନାହିଁ କହିଲେ ଚଳେ। ଯେଉଁମାନେ ମର୍ଣ୍ଣିଂ ୱାକର୍ସ ନ୍ୟାଚୁରାଲି କିପ୍ ୟୋର୍ ଫିଟ୍, ସେଇ ଜିନିଷ କନ୍ସେପ୍ଟରେ ଆମେ ସବୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବହୁତ ସିନିୟର ସିଟିଜେନ୍ସ ମହିଳା ସମସ୍ତେ। ଲୋକମାନଙ୍କର ସମର୍ଥନ ଅଛି, ତା ସାଙ୍ଗରେ ଆମର ପୂର୍ବତନ କର୍ପୋରେଟର ରାଜେନ୍ଦ୍ର ଭାଇ ଅଛନ୍ତି, ମଳୟ ମହାପାତ୍ର ବର୍ତ୍ତମାନ କର୍ପୋରେଟର ଅଛନ୍ତି, ପ୍ରାୟ କର୍ପୋରେଟର ଆମ ସାଙ୍ଗେ ସମର୍ଥନ ଅଛନ୍ତି। ଆମ ସାଙ୍ଗରେ ନିଶ୍ଚିନ୍ତ ରୂପେ ଏ ଯେଉଁ ଜନସମୁଦ୍ର ଏଇ ଯେଉଁ ସମର୍ଥନ ଆସିଛି, ଲୋକମାନଙ୍କର ଭାବାଧାରକୁ ବିଚାର କରି ସେମାନେ ଆସିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଆଶା ରଖିଛନ୍ତି ସେ ଆଶାକୁ ସେମାନେ ପୂରଣ କରିବେ। ସେପଟେ ବିଜେପିରୁ ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଭୁବନେଶ୍ୱରର ବିଜେପି ଜିଲ୍ଲା ସଭାପତି ବାବୁ ସିଂ। ଗଲା ନିର୍ବାଚନରେ ଅଶୋକ ପଣ୍ଡା 75,020 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ବାବୁ ସିଂଙ୍କ ସପକ୍ଷରେ ପଡ଼ିଥିଲା 46,363 ଖଣ୍ଡ ଭୋଟ। ତେବେ ନିର୍ବାଚନରେ ପରାଜିତ ହୋଇଥିଲେ ମଧ୍ୟ 5 ବର୍ଷ ଧରି ଭୋଟରଙ୍କ ସୁଖ ଦୁଃଖରେ ଭାଗି ହେବା ସହ ନିଜ ସଂଗଠନକୁ ସୁଦୃଢ଼ କରିପାରିଛନ୍ତି ବାବୁ ସିଂ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଯୋଜନାରେ ଦୁର୍ନୀତି ତଥା ବିପର୍ଯ୍ୟସ୍ତ ଭିତ୍ତିଭୂମି ଇତ୍ୟାଦିକୁ ମୁଦ୍ଦା କରି ବାବୁ ସିଂ ମଇଦାନକୁ ଓହ୍ଲାଇଥିବା ବେଳେ ବିଜୟୀ ହେବା ନେଇ ଆଶାବାଦୀ ଅଛନ୍ତି। ବାବୁ ନିଜର ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ସେପଟେ କଂଗ୍ରେସ ପକ୍ଷରୁ ନୂଆ ଚେହେରାକୁ ଟିକେଟ୍ ମିଳିଛି। ପ୍ରଥମ ଥର ପ୍ରାର୍ଥୀ ହୋଇଛନ୍ତି ପ୍ରଶାନ୍ତ କୁମାର ଚମ୍ପତରାୟ। ପରିବର୍ତ୍ତନ ସହ ଯିଏ କାମ କରିବ ଏବଂ ସଠିକ୍ ପ୍ରାର୍ଥୀ ଦେଖି ଭୋଟ୍ ଦେବେ ବୋଲି ଭୋଟର କହିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ କରିବେ, ଏ ସରକାରକୁ ପରିବର୍ତ୍ତନ କରିବେ। ବିଗତ 24 ବର୍ଷ ଧରି ଯେଉଁମାନେ ଓଡ଼ିଶାବାସୀଙ୍କୁ ଠକିଛନ୍ତି, ଯୁବକମାନେ ଆଜି ଦାଦନ ଖଟିବାକୁ ଯାଉଛନ୍ତି, ଯୁବକମାନଙ୍କ ପାଇଁ ନିଯୁକ୍ତି ନାହିଁ, ମାଆମାନଙ୍କ ପାଇଁ ସଠିକ୍ ବ୍ୟବସ୍ଥା ନାହିଁ, କିଭଳି ଭାବରେ ସେମାନେ ଯୋଜନା ପାଇପାରିବେ, ବସ୍ତି ବାସିନ୍ଦାଙ୍କ ପାଇଁ ନିର୍ବାଚନ ଆସିଲେ କେବଳ ପ୍ରତିଶ୍ରୁତି ଦିଆଯାଉଛି, ନକଲି ପଟା ବଣ୍ଟା ଯାଉଛି। ତେଣୁ ଗ୍ରାଉଣ୍ଡ ସ୍ତରରେ ସ୍ଥଳ ସ୍ତରରେ ଲୋକମାନେ ସ୍ଥିର କରିସାରିଛନ୍ତି ଏ ସରକାରକୁ, ଏ ଦୁର୍ନୀତିଗ୍ରସ୍ତ ସରକାରକୁ, ଏ କଳଙ୍କିତ ସରକାରକୁ, ଏ ଭ୍ରଷ୍ଟାଚାରୀ ସରକାରକୁ ନିଶ୍ଚିତ ଭାବରେ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ। ତ ବହୁତ ପ୍ରକାର ଅଛି, ସେ ସମସ୍ୟାର ସମାଧାନ କିଛି ଯେ ଚାଲିଛି, ଇଏ କରାହେଉଛି, ସମାଧାନ କରାହେଉଛି, କିଛି ବି କରିବାକୁ ଚେଷ୍ଟା କରାହେଉଛି, କିନ୍ତୁ ଯେଉଁ କିଛି ଏମିତି ଅଛି ସମାଧାନ, ଯେଉଁ ଅସୁବିଧା ଅଛି ଯେଉଁମାନଙ୍କର, ଲୋକଙ୍କର ଅତ୍ୟନିତ୍ୟ ଆବଶ୍ୟକ ଜିନିଷ ତାଙ୍କର ପୂରଣ ହୋଇପାରୁନି। ତେଣୁକରି ଯିଏ ଆସନ୍ତୁ ନା କାହିଁକି, ଦଳ ବର୍ଣ୍ଣ ନିବେଶ ଯିଏ ବି ଆସନ୍ତୁ, ସେ ସେହିଭଳିଆ ଲୋକମାନଙ୍କର ସୁବିଧା କରିବା ଦରକାର। ଲୋକମାନେ କେମିତି ତାଙ୍କର ମାନେ ସଂସ୍ଥା ମାନେ ତାଙ୍କର ମାନେ ରୋଜଗାରକ୍ଷମ ହେବା ଦରକାର, ଏଇଟା ହେଉଛି ସମସ୍ତଙ୍କର ଇଏ ଦରକାର। ଏକାମ୍ର ଲଢ଼େଇରେ କିଏ ମାରିବ ବାଜି? ବିଜେଡିର ଗୋଷ୍ଠୀ କନ୍ଦଳରୁ ଫାଇଦା ଉଠାଇବାରେ ସକ୍ଷମ ହେବ କି ବିଜେପି, ନା କଂଗ୍ରେସ କରିବ କମାଲ, ତାକୁ ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।